ଆଲୋପେନ୍ ମହୋଉଛି ଦେବାଶିଷ ବ୍ୟତୀତ ମୋଦି ସରକାର ଗୋଟେ ବଡ଼ ଯୋଜନା ଆଣିଲେ, ଯାହାକି ପ୍ରତି ଛାତ୍ରଛାତ୍ରୀଙ୍କୁ ସବୁ ମାସରେ ମିଳିବ 12,500 ଟଙ୍କା ପୁରା ମାଗଣାରେ। ତ କେଉଁ ଛାତ୍ରଛାତ୍ରୀଙ୍କୁ ମିଳିବ, ତ କ'ଣ ପାଇଁ ମିଳିବ, କେମିତି କ'ଣ ଆପଣ ଆବେଦନ କଲେ ଆପଣଙ୍କୁ ପ୍ରତି ମାସରେ 12,500 ଟଙ୍କା ମାଗଣାରେ ମିଳିବ, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ନିହାତି ଭାବରେ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣ ପାଇବେ ସର୍ବପ୍ରଥମେ। ଛାତ୍ରଛାତ୍ରୀମାନଙ୍କୁ ବଡ଼ ଉପହାର ସ୍ୱରୂପ ମୋଦି ସରକାର ପାଠ ପଢ଼ିବା ପାଇଁ 3,00,000 ଟଙ୍କାର ସରକାରୀ ସହାୟତା ଯୋଗାଇ ଦେବେ। ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାରେ ଆଉ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ବୋଲି, କିମ୍ବା ସେମାନଙ୍କର ପାଠ ପଢ଼ିବା ବନ୍ଦ ହେବ ନାହିଁ ବୋଲି, ଏଭଳି ପ୍ରତିଭାଶାଳୀ ତଥା ମେଧାବୀ ବିଦ୍ୟାର୍ଥୀମାନଙ୍କୁ ମୋଦି ସରକାରଙ୍କ ବୃତ୍ତି ଯୋଗାଇ ଦେବେ। ବୈଷୟିକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଯୋଜନାକୁ ଆରମ୍ଭ କରାଯାଇଛି। ଅନ୍ନଗୋତର ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ମାସରେ 12,500 ଟଙ୍କାର ବୃତ୍ତି ମିଳିବ। କେଉଁମାନଙ୍କୁ ଏହି ପଇସା ମିଳିବ ବା ବୃତ୍ତି ମିଳିବ, କେଉଁମାନଙ୍କୁ ମିଳିବନି, କିପରି କ'ଣ ଆବେଦନ କରିବେ, ପ୍ରତ୍ୟେକ ବର୍ଷ ଏହି ଯୋଜନା ଅଧୀନରେ ମାଷ୍ଟର ଡିଗ୍ରୀରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇବେ। ତେବେ ବୃତ୍ତି ପାଇବା ପାଇଁ କିଛି ବିଷୟ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅନଲାଇନ୍ରେ ଆବେଦନ କରାଇପାରିବେ। ସେହି ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ମିଳିଥାଏ ଯେଉଁମାନେ ଗେଟ୍ ବା GATE ବା GPAT GPAT ଯୋଗ୍ୟତା ହାସଲ କରିବା ସହ ନାମ ଲେଖାଇଥିବେ। ନାମ ଲେଖାଇବା ପରେ GEAT ଅବା GPAT ଯୋଗ୍ୟତା ହାସଲ କରିଥିବା ଛାତ୍ରଛାତ୍ରୀମାନେ ବୃତ୍ତି ପାଇପାରିବେ ନାହିଁ। ବୃତ୍ତି ପାଇବାକୁ ଥିବା ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ା ସମୟରେ ଅନ୍ୟ କୌଣସି ଆର୍ଥିକ ସହାୟତା, ଅନ୍ୟ କୌଣସି ପ୍ରକାରର ବୃତ୍ତି ଅବା ଭତ୍ତା ପାଇପାରିବେ ନାହିଁ। ବିଦେଶୀ ଛାତ୍ର ଅବା ମ୍ୟାନେଜମେଣ୍ଟ କୋଟାରେ ନାମ ଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ବୃତ୍ତି ମିଳିବ ନାହିଁ। ବୃତ୍ତି ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତି ସପ୍ତାହରେ ଅତି କମ୍ରେ 8-10 ଘଣ୍ଟା ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟ ବା ଗବେଷଣା କାର୍ଯ୍ୟ କରିବାକୁ ପଡ଼ିବ। ଏହି କାର୍ଯ୍ୟ ତାକୁ ତାଙ୍କ ଅନୁଷ୍ଠାନ ହିଁ ଦେବ। ପ୍ରତ୍ୟେକ ମାସରେ 12,500 ଟଙ୍କାର ବୃତ୍ତି ମିଳିବ, କିନ୍ତୁ ସେଥିପାଇଁ ଅନୁଷ୍ଠାନର ପାଠ ପଢ଼ିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦର୍ଶନର ଆକଳନ କରାଯିବ। ସନ୍ତୋଷଜନକ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କର ବୃତ୍ତି ହିଁ ବଳବତ୍ତର ରହିବ। ସର୍ବାଧିକ 24 ମାସ ବା ପାଠ୍ୟକ୍ରମ ଶେଷ ହେବାର ସମୟ ପର୍ଯ୍ୟନ୍ତ ବୃତ୍ତି ପ୍ରଦାନ କରାଯିବ। ତ ଏହିଭଳି ଭାବରେ ରହିଛି, ତ ଏଇମାନଙ୍କୁ ମିଳିବ ବୃତ୍ତିର ପଇସା, ଯାହାକି 12,500 ଟଙ୍କା ପ୍ରତ୍ୟେକ ମାସରେ। ଆପଣମାନେ ନିହାତି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଥିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।